ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀର ଭାଷା ମହକର ପାଠ 3, ନକଲି ହୀରା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ନକଲି ହୀରାର ପ୍ରଶ୍ନ ଉତ୍ତର କରିବା ଏବଂ ବିଷୟବସ୍ତୁକୁ ଭଲ ଭାବରେ ବା ସହଜରେ ମନେ ରଖିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପାଠ 3, ନକଲି ହୀରା। ପ୍ରଥମେ ବିଷୟକୁ ବୁଝିବା। ତ ପୁରୁଣା ଦିନର କଥା, କୋରାପୁଟର ଜୟପୁର ରାଜ୍ୟରେ ଜଣେ ରାଜା ଥିଲେ। ତ ବହୁତ ପୁରୁଣା ଦିନର କଥା, କୋରାପୁଟ ଜିଲ୍ଲାର ଜୟପୁରରେ ଜଣେ ରାଜା ଥିଲେ। ସେ ଜଣେ ବୁଦ୍ଧିମାନ ଶାସକ ଥିଲେ। ସେ ରାଜା ଜଣକ ବୁଦ୍ଧିମାନ ଥିଲେ। ତ କାଳକ୍ରମେ ସେ ବୁଢ଼ା ହୋଇଗଲେ। ନିଜ ପୁଅକୁ ରାଜପଦରେ ବସାଇବା ପାଇଁ ଇଚ୍ଛା କଲେ। ତାଙ୍କ ପୁତ୍ରକୁ ରାଜ୍ୟ ଶାସନରେ ସହାୟତା କରିବା ପାଇଁ ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତାକୁ ଖୋଜିବାକୁ ମନସ୍ଥ କଲେ। କାରଣ ରାଜା ଚାହୁଁଥିଲେ ତାଙ୍କ ପରେ ତାଙ୍କର ଏକମାତ୍ର ପୁଅ ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରୁ। ରାଜ ଦରବାରରେ ମନ୍ତ୍ରୀ ଓ ପାରିଷଦ ବର୍ଗ ଉପସ୍ଥିତ ରହିଥାନ୍ତି। ରାଜା ସମସ୍ତଙ୍କୁ ସମ୍ବୋଧନ କରି ପଚାରିଲେ। ତ କୋରାପୁଟର ଜଣେ ରାଜା ଥିଲେ, କୋରାପୁଟ ଜୟପୁରର ଜଣେ ରାଜା ଥିଲେ। ସେ ବହୁତ ବୁଦ୍ଧିମାନ ଥିଲେ। ତ ରାଜା ଧୀରେ ଧୀରେ ବୁଢ଼ା ହୋଇଗଲେ। ତ ସେ ଚାହିଁଲେ ନିଜ ପୁଅକୁ ରାଜପଦରେ ବସେଇବା ପାଇଁ। ତ ତାଙ୍କ ପୁତ୍ରକୁ ରାଜ୍ୟ ଶାସନ ସହାୟତା କରିବା ପାଇଁ ସେ ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତା ଲୋକଙ୍କୁ ଖୋଜୁଥିଲେ। ତ ଏକଥା ସିଏ କାହିଁକି ନା ସେ ଚାହୁଁଥିଲେ ତାଙ୍କ ପୁଅ ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତ ଅର୍ଜନ କରନ୍ତୁ। ତ ରାଜା ଦରବାର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ପାରିଷଦ ବର୍ଗମାନେ ସବୁ ଉପସ୍ଥିତ ଥିଲେ। ରାଜା ସମସ୍ତଙ୍କୁ ସମ୍ବୋଧନ କରି ପଚାରିଲେ। କ'ଣ ପଚାରିଲେ ଦେଖନ୍ତୁ। ମୁଁ ତୁମମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଦୟାକରି ଏହାର ସ୍ପଷ୍ଟ ତଥା ଠିକ୍ ଉତ୍ତର ଦିଅନ୍ତୁ। ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ତ ରାଜା କହୁଛନ୍ତି, ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଦୟାକରି ମୋତେ ସ୍ପଷ୍ଟ ଭାବରେ ଠିକ୍ ଉତ୍ତର ଦେବେ। ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ନିଃସନ୍ଦେହ ମହାରାଜ, ଆପଣଙ୍କ ପରି ସଚ୍ଚୋଟ ଓ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି। ସେ ମନ୍ତ୍ରୀ ଏବଂ ତାଙ୍କର ଯେଉଁ ପାରିଷଦ ବର୍ଗ ଥିଲେ, ସେ କହିଲେ, ନିଃସନ୍ଦେହ ମହାରାଜ, ତ ଆପଣ ହେଉଛନ୍ତି ଜଣେ ସଚ୍ଚୋଟ ଆଉ ବୁଦ୍ଧିମାନ ରାଜା। ତ ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ରାଜା ଉତ୍ତର ପାଇସାରିଲା ପରେ ତାଙ୍କର ମନ୍ତ୍ରୀ ଆଉ ପାରିଷଦ ବର୍ଗମାନଙ୍କୁ ଧନ୍ୟବାଦ ଜଣାଇଲେ। ତ ରାଜା ପାରିଷଦମାନଙ୍କର ଉତ୍ତର ଶୁଣି ଆନନ୍ଦରେ ଉପହାର ସ୍ୱରୂପ ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ମୋହର ପ୍ରଦାନ କଲେ। ତ ରାଜା ଉତ୍ତରରେ ଆନନ୍ଦିତ ହୋଇକି ଶୁଣିକି କ'ଣ କଲେ ନା ସମସ୍ତଙ୍କୁ ଗୋଟେ ଗୋଟେ ହୀରାର ମୋହର ପ୍ରଦାନ କଲେ। ତ ଏହି ସମୟରେ ରାଜା ଦେଖିଲେ, ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ। ମାତ୍ର ଜଣେ ଯୁବକ ଚୁପଚାପ ଗୋଟିଏ ପାଖରେ ଠିଆ ହୋଇ ରହିଥିଲା। ତ ରାଜା ଏହି ସମୟରେ ଦେଖିଲେ, ସମସ୍ତେ ଏ ଯେଉଁ ପାରିଷଦ ଥିଲେ ହୀରା ମୋହରକୁ ନେଇକି ଖୁସିରେ ଚାଲିଗଲେ, କିନ୍ତୁ ଜଣେ ଯୁବକ ଚୁପଚାପ ଗୋଟିଏ ପାଖରେ ଠିଆ ହୋଇ ରହିଥିଲେ। ତ ରାଜା ପଚାରିଲେ, ତୁମେ କାହିଁକି ଚୁପଚାପ ଠିଆ ହୋଇଛ? ତୁମର ଉତ୍ତର କ'ଣ, ତାହା କହିଲ ନାହିଁ? ତ ସେ କହୁଛନ୍ତି, ସେ ଯେଉଁ ପାରିଷଦ ଜଣକ କହୁଛନ୍ତି, ମହାରାଜ, ଆପଣ ବୁଦ୍ଧିମାନ ଓ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କ ଠାରୁ ଅଧିକ ବୁଦ୍ଧିମାନ ଓ ସଚ୍ଚୋଟ ରାଜା ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆପଣଙ୍କ ଠାରୁ ଶ୍ରେଷ୍ଠ ରାଜା। ତ ସେଇ ଯେଉଁ ପାରିଷଦ ଜଣକ କହୁଛନ୍ତି, ମହାରାଜ, ଆପଣ ବୁଦ୍ଧିମାନ ଅଟନ୍ତି ଆଉ ସଚ୍ଚୋଟ ମଧ୍ୟ ଅଟନ୍ତି, କିନ୍ତୁ ଆପଣଙ୍କ ଠାରୁ ବି ଅଧିକ ବୁଦ୍ଧିମାନ ଓ ସଚ୍ଚୋଟ ରାଜା ମଧ୍ୟ ଅଛନ୍ତି ଯେ ସେମାନେ ମଧ୍ୟ ଆପଣଙ୍କ ଠାରୁ ଶ୍ରେଷ୍ଠ ରାଜା। ତ ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ନୁହେଁ। କହିଲେ, ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, କିନ୍ତୁ ମୋର ଉତ୍ତର ଟିକେ ଅଲଗା, ସେମାନଙ୍କ ପରି ନୁହେଁ। ତ ସେଇଠୁ କହୁଛନ୍ତି, ତୁମର ଉତ୍ତର ଅଲଗା ହେଲେ ବି ମୁଁ ଶୁଣିବି। ତୁମେ ଆନନ୍ଦରେ ମୋତେ ପ୍ରକାଶ କର। ତୁମର ଯଦି ଉତ୍ତର ଅଲଗା ଅଛି, ତୁମେ କୁହ, ମୁଁ ଶୁଣିବି। ତୁମେ ଆନନ୍ଦରେ ଉତ୍ତର ପ୍ରକାଶ କର। ତ ମୁଁ ତୁମ ଉତ୍ତର ଶୁଣି ବହୁତ ଖୁସି ହେଲି। ଏବେ ତୁମେ ହୀରା ନିଅ। ତ ପରଦିନ ରାଜା ଦରବାରରେ ବସିଥାନ୍ତି। ପାରିଷଦମାନେ ଆସି କହିଲେ, ମହାରାଜ, ଆମେ ଆପଣଙ୍କ ହୀରାକୁ ନେଇ ଜଣେ ହୀରା ଦୋକାନୀକୁ ଦେଖାଇବାରୁ ସେ ଯାଞ୍ଚ କରି କହିଲା କି ଏସବୁ ହୀରା ନକଲି ଅଟେ। ଆପଣ ଆମ ସହିତ ଏପରି କାହିଁକି କଲେ? ତ ସେଠୁ ମହାରାଜ କହୁଛନ୍ତି, ଅପେକ୍ଷା କର, ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛି। ତୁମେମାନେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ, ସେଥିପାଇଁ ତୁମକୁ ନକଲ ହୀରା ଦିଆଯାଇଛି। ସେଠୁ ମହାରାଜ କହୁଛନ୍ତି, ଅପେକ୍ଷା କର। ତୁମେମାନେ ସବୁ କ'ଣ ନା ମୋ ପ୍ରଶ୍ନର ଯେଉଁ ଉତ୍ତର ଦେଇଛ, କେବଳ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ, ସେଥିପାଇଁ ତୁମକୁ ନକଲ ହୀରା ଦିଆଯାଇଛି। କିନ୍ତୁ ଏହି ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାହାକୁ ଅସଲ ହୀରା ଦେଇଛି। ତ ଯେଉଁ ପାରିଷଦ ଜଣକ ଠିଆ ହୋଇଥିଲେ ସଭା ଶେଷରେ, ସେ ସଠିକ୍ ଉତ୍ତର ଦେଇଛନ୍ତି, ଉପଯୁକ୍ତ ଉତ୍ତର ଦେଇଛନ୍ତି। ତେଣୁ ରାଜା ତାଙ୍କୁ କ'ଣ ନା ଅସଲି ହୀରା ଦେଇଛନ୍ତି। ତ ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତି ହେବେ। ତ ସମସ୍ତେ, ରାଜା କହୁଛନ୍ତି, ସମସ୍ତଙ୍କୁ ଜାଣି ରଖ, ମୋ ଅନ୍ତେ, ମୋ ଯିବା ପରେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତି ହେବେ। ତ କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହୋଇଗଲା। ତ ଭବିଷ୍ୟତରେ ଏପରି ଭୁଲ କେବେ ହେବ ନାହିଁ। ତ ଅନ୍ୟ ପାରିଷଦମାନେ କହୁଛନ୍ତି, କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହେଇଗଲା। ତ ଭବିଷ୍ୟତରେ ଏପରି ଭୁଲ କେବେ ଆଉ କରିବୁ ନାହିଁ। ତ ସେଇଠୁ ମହାରାଜ କହୁଛନ୍ତି, ମୋତେ ଖୁସି କରିବାକୁ ତୁମ୍ଭେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ। ମହାରାଜ କହୁଛନ୍ତି, ତୁମେମାନେ ମୋତେ ଖୁସି କରିବାକୁ ଯାଇ ଭୁଲ ଉତ୍ତର ଦେଇଛ, ଯାହାଫଳରେ ତୁମେ ସତ୍ୟଠାରୁ ଦୂରେଇ ଗଲ। ତେଣୁ ତୁମମାନଙ୍କୁ କ'ଣ ନା ତୁମ ପଦବୀରୁ ବରଖାସ୍ତ କରାଯିବ। ତ କର୍ମ ହିଁ ଭଗବାନ, ସତ୍ୟ, ଅହିଂସା, ସଚ୍ଚୋଟପଣିଆ ମଣିଷର ପରମ ଧର୍ମ। ତ ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ତ ମହାରାଜ କହୁଛନ୍ତି, କର୍ମ ହିଁ ଭଗବାନ। ତ ସତ୍ୟ, ଅହିଂସା, ସଚ୍ଚୋଟପଣିଆ ମଣିଷର ପରମ ଧର୍ମ। ତ ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ସେଠୁ ଯୁବକ ଜଣ କହୁଛନ୍ତି, ଆଜ୍ଞା ମଣିମା, ତ ଆପଣଙ୍କ ଗୋଡ଼ ଧରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। ଅନ୍ୟ ଯେଉଁ ପାରିଷଦ ଗଣ କହୁଛନ୍ତି, ଆପଣଙ୍କୁ ଗୋଡ଼ ଧରୁଛୁ, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ତ ମନେ ରଖ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ତ ରାଜା କହୁଛନ୍ତି, ମନେ ରଖ, କର୍ମ ହିଁ ଭଗବାନ, ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି ମାନବିକତା। ତ ତୋଷାମତ କରିବା ଅନୁଚିତ। ତୁମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ସେଇଠୁ ଇଏ କହୁଛନ୍ତି, ଆମକୁ କ୍ଷମା କର ମଣିମା, ଆପଣଙ୍କ ଗୋଡ଼ ଧରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। ତ ଏଇଟା ଥିଲା ଆପଣମାନଙ୍କର ନକଲି ହୀରାର ବିଷୟବସ୍ତୁ। ତ ଚାଲନ୍ତୁ, ଏବେ ଆମେ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତ କିଛି ନୂଆ ନୂଆ ଶବ୍ଦ ଜାଣିବା। ଏଠି ଦେଇଛି ନୂଆ ଶବ୍ଦ। ଆମେ କ'ଣ କ'ଣ ସବୁ ଜାଣିଲେ? ନୂଆ ଶବ୍ଦ ସବୁ ଏଇଠି ଆମେ ଏ ବିଷୟରେ ଶିଖିଲେ। ଏକମାତ୍ର, ପରାମର୍ଶଦାତା, ବିଶ୍ୱସ୍ତ, ପାରିଷଦ, ସଚ୍ଚୋଟପଣିଆ, ନିଃସନ୍ଦେହ, ନକଲି, ବିଧାତା, ହିତ, ଅହିଂସା, ଏମିତି ନୂଆ ନୂଆ ଶବ୍ଦ ଆମେ ଜାଣିଲେ। ତ ଆସ କଥା ହେବା, ରାଜା ଜଣେ କେଉଁଭଳି ଶାସକ ଥିଲେ? ରାଜା ଜଣେ କେଉଁଭଳି ଶାସକ ଥିଲେ? ତ ରାଜା ଜଣେ କେଉଁଭଳି ଶାସକ ଥିଲେ ନା ରାଜା ଜଣେ ବୁଦ୍ଧିମାନ ଶାସକ ଥିଲେ। ରାଜା କ'ଣ ବୁଦ୍ଧିମାନ ଶାସକ ଥିଲେ। ଖରେ ଦେଇଛି, ରାଜା କାହାକୁ ତାଙ୍କ ପୁଅର ପରାମର୍ଶଦାତା ଭାବେ ବାଛିଲେ? ତ ରାଜା ସେଇ ଯୁବକଙ୍କୁ ପରାମର୍ଶଦାତା ରୂପେ ବାଛିଲେ। ହେଲା। ତ ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଲେ? ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଲେ? 3 ନମ୍ବର ପ୍ରଶ୍ନ ଦେଇଛି, ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଲେ? ମନ୍ତ୍ରୀ ଏବଂ ପରିଷଦ ବର୍ଗମାନଙ୍କୁ, ଯେଉଁମାନେ ସେଠି ଥିଲେ। ତ ଯୁବକ ଜଣକ ନୀରବ ଥିଲେ କାହିଁକି? ଯୁବକ ଜଣକ ନୀରବ ଥିଲେ କାହିଁକି? କାହିଁକି ନା ମନ୍ତ୍ରୀ ଏବଂ ଅନ୍ୟ ପରାମର୍ଶଦାତାମାନେ ତ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଥିଲେ। ତାଙ୍କ ଉତ୍ତରରେ ସେ ଯୁବକ ଜଣକ ଏକମତ ନଥିଲେ। ତେଣୁ ଯୁବକ ଜଣକ ନୀରବ ଥିଲେ। ତ ଅନ୍ୟ ପାରିଷଦମାନଙ୍କର ଉତ୍ତରରେ ସେ ମାନେ ଏକମତ ନଥିଲେ, ତେଣୁ ସେ ଚୁପଚାପ ରହିଥିଲେ। ତ ରାଜା ଯୁବକଙ୍କ ଉପରେ କାହିଁକି ଖୁସି ହେଲେ? ରାଜା ଯୁବକଙ୍କ ଉପରେ କାହିଁକି ଖୁସି ହେଲେ ନା, ସେ ଯୁବକ ଜଣକ କ'ଣ ନା ରାଜାଙ୍କୁ ଠିକ୍ ଉତ୍ତର ଦେଇଥିଲେ। କହିଥିଲେ, ଆପଣ ବୁଦ୍ଧିମାନ ଏବଂ ସଚ୍ଚୋଟ ହେଲେ ମଧ୍ୟ ଆପଣଙ୍କ ଠାରୁ ମଧ୍ୟ ଆହୁରି ବୁଦ୍ଧିମାନ ଆଉ ସଚ୍ଚୋଟ ରାଜା ଅଛନ୍ତି। ତ ତାଙ୍କ ଉତ୍ତରରେ ସେ ଖୁସି ହେଇଥିଲେ। ତ ପାରିଷଦମାନଙ୍କୁ ମହାରାଜ ଶେଷରେ କ'ଣ କହିଲେ? ତ ପାରିଷଦମାନଙ୍କୁ ମହାରାଜ ଶେଷରେ କ'ଣ କହିଲେ? ଏଇ କଥା କହିଥିଲେ। କ'ଣ କହିଥିଲେ ନା, କର୍ମ ହିଁ ଭଗବାନ, ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ତ ସଚ୍ଚୋଟ ପଣିଆ ହେଉଛି ମାନବିକତା। ତ ତୋଷାମତ କରିବା ଅନୁଚିତ। ତୁମ୍ଭେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କର ହିତ ପାଇଁ ହେବା ଉଚିତ। ତ ରାଜା ଶେଷରେ ଏଇ କଥା କହିଥିଲେ। ତ 7 ନମ୍ବର ପ୍ରଶ୍ନ ଦେଇଛି, ଯୁବକ ଜଣଙ୍କୁ ରାଜା ଅସଲ ହୀରା କାହିଁକି ଦେଲେ? ଯୁବକ ଜଣଙ୍କୁ ରାଜା ଅସଲ ହୀରା କାହିଁକି ଦେଲେ? କାହିଁକି ଦେଖନ୍ତୁ ନା, ସଚ୍ଚୋଟ ପଣିଆ, ସତ୍କର୍ମରେ ସେ ସଠିକ ଉତ୍ତର ଦେଇଛନ୍ତି। ତ ସଚ୍ଚୋଟ ପଣିଆ ପାଇଁ ରାଜା ତାଙ୍କୁ କ'ଣ ନା ଅସଲ ହୀରା ଦେଇଥିଲେ। ତ ପାରିଷଦମାନଙ୍କୁ ରାଜା ନକଲ ହୀରା ଦେବାର କାରଣ କ'ଣ ଥିଲା? ତ ପାରିଷଦମାନଙ୍କୁ ରାଜା ନକଲ ହୀରା କ'ଣ ପାଇଁ ଦେଇଥିଲେ? କାହିଁକିନା ସେ ରାଜାକୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ମନକୁ ବୁଝେଇବା ପାଇଁ ସେ ଭୁଲ ଉତ୍ତର ଦେଇଥିଲେ। ତେଣୁ ରାଜା ତାଙ୍କୁ ନକଲ ହୀରା ଦେଇଥିଲେ। ତ ଆସ ଉତ୍ତର ଲେଖିବା। ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତ ପୁରୁଣାର ବିପରୀତ ଶବ୍ଦ ଆସିବ କ'ଣ? ନୂଆ। ପୁରୁଣାର କ'ଣ ଆସିବ? ନୂଆ। ଦୁଃଖର ବିପରୀତ କ'ଣ? ସୁଖ। ଉପସ୍ଥିତ, ଅନୁପସ୍ଥିତ। ତ ସନ୍ଦେହ, ନିଃସନ୍ଦେହ। ସନ୍ଦେହର କ'ଣ? ନିଃସନ୍ଦେହ। ତ ବିପରୀତ ଶବ୍ଦ ସମସ୍ତେ ଲେଖିନେବ। ପୁରୁଣାର ହେଉଛି ନୂଆ, ଦୁଃଖର ସୁଖ, ଉପସ୍ଥିତର ଅନୁପସ୍ଥିତ ଆଉ ସନ୍ଦେହର ନିଃସନ୍ଦେହ। ତ 2 ନମ୍ବର ପ୍ରଶ୍ନ ଦେଇଛି, ଆସ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବା। ରାଜା ପାରିଷଦମାନଙ୍କୁ ସମ୍ବୋଧନ କରି କେଉଁ ପ୍ରଶ୍ନ ପଚାରିଲେ? ତ ରାଜା ପଚାରିଥିଲେ, ଆପଣମାନେ କୁହନ୍ତୁ, ମୁଁ ଜଣେ ସଚ୍ଚୋଟ ଆଉ ବୁଦ୍ଧିମାନ ରାଜା କି? ରାଜା ତାଙ୍କ ପାରିଷଦମାନଙ୍କୁ ସମ୍ବୋଧନ କରି କ'ଣ କହିଥିଲେ ନା, ଆପଣମାନେ କୁହନ୍ତୁ, ମୁଁ ଜଣେ ବୁଦ୍ଧିମାନ ଆଉ ସଚ୍ଚୋଟ ରାଜା କି? ତ ପାରିଷଦମାନେ କ'ଣ ଶିକ୍ଷା ପାଇଲେ? ପାରିଷଦମାନେ କ'ଣ ଶିକ୍ଷା ପାଇଲେ? ପାରିଷଦମାନେ ଏଇଆ ଶିକ୍ଷା ପାଇଥିଲେ ଯେ କ'ଣ, ସତ୍କର୍ମ, ସତ୍ଚିନ୍ତା ମାନବ ଉନ୍ନତିର ମୂଳ ଆଧାର ଆଉ କର୍ମ ହିଁ ଭଗବାନ। ତ ସଚ୍ଚୋଟ ପଣିଆ ହେଉଛି ମାନବିକତା, ତୋଷାମତ କରିବା ଅନୁଚିତ। ତ ଏଇସବୁ ଶିକ୍ଷା ପାରିଷଦମାନେ ପାଇଥିଲେ। ତ ଏଇ ପାଠରୁ ଆମେ କ'ଣ ଶିକ୍ଷା ପାଇଲୁ ନା, ଏଇ ପାଠରୁ ଆମେ ଶିକ୍ଷା ପାଇଲୁ ଯେ କର୍ମ ହିଁ ଭଗବାନ। ତ ସତ୍କର୍ମ କରିବା ହେଲା, ସତ୍କର୍ମ ହେଉଛି ମାନବର ପରମ ଧର୍ମ। ସତ୍ୟ ଅହିଂସା ପଥରେ ରହିଲେ ଜୀବନରେ ଆମେ କେବେ ହାର ମାନିବାନି। ତ ନିଶ୍ଚିତ ଭାବରେ ଆମେ ଏଇ ପାଠରୁ ଏଇସବୁ ଜିନିଷ ଶିକ୍ଷା ଲାଭ କଲେ। ତ ଭାଷାର କଥା ପଢ଼, ବୁଝ ଓ ଲେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ବୃଦ୍ଧ ରାଜାଙ୍କର କେତେ ଜଣ ପୁଅ ଥିଲେ? ଜଣେ ପୁଅ ଥିଲେ ନା ନାହିଁ? କ ଉତ୍ତର ଏଠି ରାଇଟ୍ ହେବ। ରାଜା ତାଙ୍କ ପୁଅ ପାଇଁ କ'ଣ ଖୋଜୁଥିଲେ? ରାଜା ତାଙ୍କ ପୁଅ ପାଇଁ କ'ଣ ଖୋଜୁଥିଲେ ନା, ପରାମର୍ଶଦାତା ଖୋଜୁଥିଲେ। ଏଠି ଗ ଉତ୍ତର ଠିକ୍ ଅଛି। ତ ତୁମେ କାହିଁକି ଚୁପଚାପ ଛିଡ଼ା ହୋଇଛ, ଉତ୍ତର ଦିଅ, ଏକଥା କିଏ କହିଥିଲେ? ତୁମେ କାହିଁକି ଚୁପଚାପ ଛିଡ଼ା ହୋଇଛ, ଉତ୍ତର ଦିଅ, ଏକଥା ରାଜା କହିଥିଲେ ନାଇଁ କି? ରାଜା ସେଇ ପାରିଷଦଙ୍କୁ କହିଥିଲେ। ତ 2 ନମ୍ବର ପ୍ରଶ୍ନ ଦେଇଛି, ଆସ ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସେମାନଙ୍କର ଉପଯୁକ୍ତ ଅର୍ଥ ସହିତ ମେଳ କରିବା। ତ ରାଜା ଅର୍ଥ ହେଉଛି ନୃପତି ହେଲା। ରାଜା ଅର୍ଥ ହେଲା ନୃପତି। ପୁଅ ଅର୍ଥ ହେଲା ପୁତ୍ର, ସମାନାର୍ଥ ଶବ୍ଦ ଆମେ କହିବା। ଦିନ ଅର୍ଥ ହେଲା ଦିବସ। ଆନନ୍ଦ ଅର୍ଥ ହେଲା ଖୁସି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଆସ ଚିନ୍ତା କରିବା ଓ ଲେଖିବା। ପାଠରୁ ଚାରୋଟି ଚିତ୍ର ନିମ୍ନରେ ଦିଆଯାଇଛି, ଆସ ସେଗୁଡ଼ିକ ନାମ ଲେଖିବା। ତ ଏଠି ପ୍ରଥମେ ଅଛନ୍ତି କିଏ? ରାଜା ଅଛନ୍ତି। ରାଜା, ଆମେ ଲେଖିପାରିବା ରାଜା। ଏଟା ଆମର ଅଛନ୍ତି ଏଇଠି ପାରିଷଦ ମାନେ ଅଛନ୍ତି, ମନ୍ତ୍ରୀ ପାରିଷଦ ମାନେ ସବୁ ଅଛନ୍ତି। ଏଇଟା ଆମର ସିଂହାସନ। ଏଇଟା ଆମର କ'ଣ? ସିଂହାସନ, ରାଜା ସିଂହାସନ। ଏଠି ହେଉଛନ୍ତି ଆମର କ'ଣ? ଯୁବକ। ଆମେ କାହାଣୀରେ ପଢ଼ିକି ଆସିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ରାଜା ଦରବାରରେ କେଉଁମାନେ ଥାଆନ୍ତି ଲେଖ। ତ ରାଜା ଦରବାରରେ କେଉଁମାନେ ଥାଆନ୍ତି? ରାଜା, ମନ୍ତ୍ରୀ ଏବଂ ସେମାନଙ୍କର ପରାମର୍ଶଦାତା ଅନ୍ୟ ପାରିଷଦମାନେ ସବୁ ଥାଆନ୍ତି। ତ ଏଇଟା ଥିଲା ତୁମମାନଙ୍କର ନକଲି ହୀରା ବିଷୟ। ତ ମନରୁ ଗପଟିଏ 10 ଧାଡ଼ି ଲେଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ତ ଯଦି ଆପଣମାନଙ୍କୁ ଏଇ ବିଷୟଟି ଭଲ ଲାଗିଥିବ, ଚତୁର୍ଥ ଶ୍ରେଣୀର ପାଠ 3 ନକଲି ହୀରା, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନ ପାଖକୁ ସେୟାର କରିନେବେ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।